ଝୁଣା ଚନ୍ଦନ ଆଉ ଝୁଣା ଗୋକୁଳ 115 ଟଙ୍କାରେ କିଲୋ, 100% କ୍ୱାଲିଟି ରହିବ, ଜବରଦସ୍ତ କାଠି ରହିବ। ଗୋଟେ ଥର ନେଇକି ଟ୍ରାଏ କରନ୍ତୁ, ଆପଣ ତ ମୋ କ୍ୱାଲିଟି ଉପରେ ଜାଣିଥିବେ। 100% କ୍ୱାଲିଟି ରହିବ, ମେରୁନ୍ କଲର୍ ବ୍ରାଉନି କଲର୍ ଷ୍ଟିକ୍ ଯେଉଁମାନେ ଖୋଜୁଥିଲେ ଆପଣମାନଙ୍କର ମାନେ ଫୁଲଫିଲ୍ କଲି, ମୁଁ ଆପଣଙ୍କର ଇଚ୍ଛାଟାକୁ ଫୁଲଫିଲ୍ କଲି ଆଉ ଆପଣଙ୍କ ସାମ୍ନାକୁ ନେଇ ଆସିଲି ବ୍ରାଉନି ଷ୍ଟିକ୍। ଗୋଟେ ଥର ଟ୍ରାଏ କରନ୍ତୁ, ଧରିବେ ସେଣ୍ଟେଡ୍ ବାସ୍ନା ହବ ଆଜ୍ଞା। ଝୁଣା ଚନ୍ଦନ ଇଏ ହେଲା ପରଫେକ୍ଟଲି, ଆପଣ ଦେଖୁଛନ୍ତି ଝୁଣା ଚନ୍ଦନ। ୟା ପରେ ଯେଉଁ ଦେଖି ମାନେ ଏଇ ସେମ୍ ପ୍ରୋସେସ୍ରେ ଝୁଣା ଗୋକୁଳ ବାହାରୁଛି। ୟା ପାଇଁ ଆମେ କ'ଣ କରିଛୁ ନା ଏମିତି ଷ୍ଟିକର୍ ବନେଇ ଦେଇଛୁ। ଦେଖନ୍ତୁ ଏମିତି ଷ୍ଟିକର ନେବେ, ଇଏ ଗୋଟେ କଷ୍ଟମର, ଏଇଟା ଆମେ ପ୍ରଡକ୍ସନ କରୁଛୁ ତ ଟିକିଏ ବଡ଼ ଷ୍ଟିକର ବନେଇଛୁ। 24 ଷ୍ଟିକର ବାହାରୁଛି, 35 ଟଙ୍କାରେ ବାହାରୁଛି 24 ଷ୍ଟିକର। 35 ଟଙ୍କାରେ ଆମେ ଆପଣଙ୍କୁ ଦେଇପାରିବୁ 24 ଷ୍ଟିକର, ଯଦି ଏଇ ସାଇଜ୍ର ବନେଇବେ। ଯଦି ୟାଠୁ ଆଉ ଟିକିଏ ଛୋଟ କରିବେ ତାହେଲେ ଆପଣଙ୍କର 30 ମଧ୍ୟ ଷ୍ଟିକର ବାହାରି ଯାଇପାରିବ 35 ଟଙ୍କାରେ। ବୁଝିପାରୁଛନ୍ତି, ଇଏ ହେଲା ଆପଣଙ୍କର ଷ୍ଟିକର, ଇଏ ହେଲା ଆପଣଙ୍କର କାଠି ଝୁଣା ଝୁଣା ଚନ୍ଦନ ଝୁଣା ଗୋକୁଳ। ୟାର କିଲୋ ଆପଣଙ୍କୁ ମୁଁ 115 ଲଗେଇବି ଆଜ୍ଞା। ଭୁବନେଶ୍ୱରରେ କୌଣସି ଟ୍ରେଡର୍ସ ପାଖରେ 115 ଟଙ୍କାରେ ଝୁଣା ଚନ୍ଦନ ପାଇବେ ନାହିଁ। ଝୁଣା ଚନ୍ଦନକୁ ସେମାନେ 120 ଟଙ୍କା କିଲୋରେ ବିକୁଛନ୍ତି ଆଉ ଝୁଣା ଚନ୍ଦନକୁ 125 ଟଙ୍କା କିଲୋରେ ବିକୁଛନ୍ତି। 100% କ୍ୱାଲିଟି ଦେବି, ଯଦି ଆପଣ 25 କିଲିଆ ଯେଉଁ ଆମର 30 କିଲିଆ ବସ୍ତା ନେଉଛନ୍ତି 115 ଟଙ୍କା ଲାଗିବ ଆପଣଙ୍କୁ। ଆଉ ଯେଉଁମାନେ କ୍ୱିଣ୍ଟାଲ ବିଲିଂ କରିବେ, ଗୋଟେ କ୍ୱିଣ୍ଟାଲ ଆଟ୍ ଏ ଟାଇମ୍ ବିଲିଂ କରିବେ, 112 ଟଙ୍କାରେ ଲଗେଇବି। 112 ଟଙ୍କାରେ କାଠି କୌଣସି ଟ୍ରେଡର୍ସ ପାଖରେ ପାଇବେ ନାହିଁ। ଆଉ ଲଗେଇବେ ବାସ୍ନା ପୁରା 100% ଗ୍ୟାରେଣ୍ଟି ହେବ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ମନେ ଅଛି ପୂର୍ବ ଭିଡ଼ିଓ ଦେଖିଥିଲେ, ଗୋଟେ କୌତୁକିଆ ଭିଡ଼ିଓ ହେଇଥିଲା ଯେଉଁଟା ଆମର ହେଇଥିଲା କ'ଣ, ଅରେଞ୍ଜ କଲର୍ କାଠି କରିଥିଲି 100 କାଠି ଆଉ ଗ୍ରୀନ୍ କଲର୍ କାଠି କରିଥିଲି ଆପଣଙ୍କର 120 ଟଙ୍କା ପ୍ରିମିୟମ୍ କାଠି। ବହୁତ ଲୋକଙ୍କର ଡିମାଣ୍ଡ ଥିଲା କି ସାର୍ ଆମକୁ ଟିକିଏ ବ୍ରାଉନି ଷ୍ଟିକ୍ ଦିଅନ୍ତୁ, ବ୍ରାଉନି ଷ୍ଟିକ୍ ଲୋକମାନେ ଖୋଜୁଛନ୍ତି, ବ୍ରାଉନି ଷ୍ଟିକ୍ ଆମକୁ ଦିଅନ୍ତୁ ଆଜ୍ଞା। ଆପଣଙ୍କ ପାଇଁ ନେଇ ଆସିଲେ ନେଇଯାଆନ୍ତୁ, ଏଇ ମୋବାଇଲ ପଟେ ଯଦି କହିବେ ବି ଦେଇଦେବି ଆପଣଙ୍କୁ ବ୍ରାଉନି ଷ୍ଟିକ୍, ଏଇପଟେ ନେଇଯିବେ ଆପଣ ତାକୁ ବିକିବେ, କାଲି ସକାଳେ 10 କିଲୋ ବିକିଦେବେ ଆରାମସେ, 100% ପ୍ରଫିଟ୍ ଆସିବ। ଗୋଟେ ବସ୍ତା ବିକିବେ, ଗୋଟେ ବସ୍ତାରେ ଆପଣ 450 ଭଳିଆ 500 ଟଙ୍କା ଭଳିଆ ପ୍ରଫିଟ୍ ପାଇବେ, ଟଙ୍କା 3500-600 ଟଙ୍କା ପ୍ରଫିଟ୍ ପାଇବେ ଆଜ୍ଞା। ଆଉ ଯଦି ରିଟେଲ୍ କରିବେ ମାନେ ଯେଉଁମାନେ ଯାଇକି ଦୋକାନମାନଙ୍କ ଡାଇରେକ୍ଟଲି ଲଗାଉଛନ୍ତି ତ ଆପଣଙ୍କର ବହୁତ ସାରା ପ୍ରଫିଟ୍ ରହିବ। କେମିତି ରହିବ ଆମେ ଦେଖନ୍ତୁ, ଏଇ ଟାଇପ୍ର ଜରି ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ଗୋଟେ କଷ୍ଟମର କରିବାକୁ ଯାଉଛି 200 ଗ୍ରାମ। ଏମିତି ଆମେ କାଠି ନେବା, 200 ଗ୍ରାମ ଓଜନ କରିବା, ଓଜନ କରିକି ଦେଖେଇଥିଲି ମୁଁ ଆପଣଙ୍କୁ କେତେ ସୁନ୍ଦରରେ ପ୍ୟାକିଂ ହେଉଛି। ଦେଖନ୍ତୁ ଆପଣମାନେ କୌଣସି ଟ୍ରେଡର୍ସ ଦେବେନି, ସବୁବେଳେ ଠକିବେ ଟ୍ରେଡର୍ସ ଆପଣମାନଙ୍କୁ। କାହିଁକି ଠକିବେ କହୁଛି, ସେମାନେ ନିଜର ପ୍ରଡକ୍ସନ ନାହିଁ, ତାଙ୍କର ନିଜର ପ୍ରଡକ୍ସନ ହାଉସ୍ ନାହିଁ ଆଜ୍ଞା। ସେମାନେ ଆସି ମାନେ ମେସିନ୍ ବିକିଛନ୍ତି, ବାଇ ବ୍ୟାକ୍ ପାଇଁ ରାମକୁ ଦେବେ, ଦାମକୁ ଦେବେ, ଶାମକୁ ଦେବେ। 50 ଜଣଙ୍କର କାଠି ଆପଣ ଗୋଟେ ଦିନରେ ପାଇବେ ଆଜ୍ଞା। ଆଉ ଯଦି 50 ଜଣଙ୍କର କାଠି ଆପଣଙ୍କର ଗୋଟେ ମାସରେ ପାଇବେ, ଆପଣଙ୍କର ପ୍ରଡକ୍ସନ୍ସର ଭ୍ୟାଲୁ କ'ଣ ହେବ ଆପଣ ନିଜେ ଚିନ୍ତା କରିପାରିବେ। ଦେଖନ୍ତୁ ଇଏ କେତେ ସୁନ୍ଦର ଲାଗିବ, ଦେଖନ୍ତୁ ଏମିତି ଗୋଟେ ପ୍ୟାକେଟ୍ ବନେଇବେ ଆପଣ। ମୁଁ ଦେଖେଇଥିଲି ଆପଣଙ୍କୁ, ସବୁବେଳେ ପ୍ୟାକେଟ୍ଟା ବନେଇବେ ଯେତେବେଳେ ଟାଇମ୍ ଦେବେ ଆଉ ଭଲସେ ବନେଇକିରି କଷ୍ଟମର୍ମାନଙ୍କୁ ଦେବେ, ଯେତେ ସୁନ୍ଦର ବନେଇବେ ସେତେ ବିକ୍ରି ହେବ ଆପଣଙ୍କର। ଦେଖନ୍ତୁ ୟା ଭିତରେ ଗୋଟେ 200 ଗ୍ରାମର ପଶିଗଲା କାଠି, ଦେଖିପାରୁଛନ୍ତି 200 ଗ୍ରାମର ପଶିଗଲା କାଠି ଆପଣଙ୍କର। ଆମେ ଏମିତି ଇଠାଟାକୁ ଛଡ଼େଇ ଦେବା, ଭାଇନାମାନଙ୍କୁ କହିଥିଲି, ଭାଉଜମାନେ ଭାଇନାମାନଙ୍କୁ ଦେବ କାମ କରିବାକୁ, ଘରେ ବିଆଡ଼େ ସିଆଡ଼େ ବୁଲୁଛନ୍ତି, ଧୂପକାଠି ପ୍ୟାକିଂ କର, ନହେଲେ ନେଇକିନା ତ କହିବ ବିକିବାକୁ ଯା, ବାହାରକୁ ଯାଅ ବିକିବାକୁ, ଏଠି ବସିଲେ କ'ଣ ହେବ, 2 ପଇସା ଇନକମ୍ କରିକି ଆସ ମାର୍କେଟରୁ, ଆମେ ଖାଇ ପିଇକି ଚଳିବା, ଏନ୍ଜୟ କରିବା। ଦେଖନ୍ତୁ ଇଏ କେତେ ସୁନ୍ଦର ହେଲା, ଘରେ ବସିଲେ କ'ଣ ହେବ ଆଜ୍ଞା, 10 ପ୍ୟାକେଟ୍ ବିକିପାରିବେନି ଗୋଟେ ଦିନରେ, ଆପଣଙ୍କର ଏତିକି କ୍ୱାଲିଟି ନାହିଁ, 10 ପ୍ୟାକେଟ୍ ବିକିପାରିବେନି। 22 ପଟ ମାରିବେ ଛକ ଉପରେ ଯାଇକି ବସିକିରି କଥା କହିବେ ପ୍ରବଳ, ଏତିକି ଗୋଟେ ବିକିପାରିବେନି, ଏତିକି ବିକନ୍ତୁ, ଏଇ ଜିନିଷଟା ବିକିବେ ଗଲା ହେଇଗଲା। ଏହାର ଷ୍ଟିକର ଗୋଟେ ବାହାର କର, ଷ୍ଟିକର ଗୋଟେ ଲଗେଇଦେବ ସାଙ୍ଗେ ସାଙ୍ଗେ, ତାପରେ ବ୍ରାଣ୍ଡ କରିଦେବ ସବୁବେଳେ ବ୍ରାଣ୍ଡ, ଯେଉଁ ଦିକ୍ତା ହେ ବୋ ବିକ୍ତା ହେ। ସମସ୍ତେ ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରେଡର୍ସମାନଙ୍କ ଉପରେ ମୁଣ୍ଡ ଖରାପ ଇଫେକ୍ଟ ପକେଇଲାଣି, ସେଥିପାଇଁ ସମସ୍ତେ କହୁଛନ୍ତି ଏବେ ୟୁଟ୍ୟୁବ୍ କରିବା, ୟୁଟ୍ୟୁବ୍ କରିବା। ଆରେ ୟୁଟ୍ୟୁବ୍ ଯେଉଁ ୟୁଟ୍ୟୁବରକୁ ଡାକିକି ଭିଡ଼ିଓ କରିବେ, 50 ଜଣଙ୍କର ଭିଡ଼ିଓ ସିଏ ପକାଉଥିବ, ସେ ୟୁଟ୍ୟୁବରବାଲା ସିଏ ତାକୁ ଭଲ କହୁଥିବ, ତାକୁ ଭଲ କହୁଥିବ, ତାକୁ ଭଲ କହୁଥିବ, କିନ୍ତୁ ଆପଣଙ୍କର କଲ୍ କଲାବେଳକୁ 50 ଜଣଙ୍କର କଲ୍ ଲାଗୁଥିବ, ସେଇ ଭିତରେ 50 ଜଣଙ୍କର ଡାଟାସ୍ ବାହାରୁଥିବ। ଧର ଆପଣ ମୋ ପାଖରେ ଆସିକି ୟୁଟ୍ୟୁବ୍ରେ ଆଡ଼୍ ଦେଲେ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖେଇବି, ତାର ଆଡ଼ଭର୍ଟାଇଜ୍ ଦେଖେଇବି, ତାର ଆଡ଼ଭର୍ଟାଇଜ୍ ଦେଖେଇବି, ଆପଣ ମୋ ଚ୍ୟାନେଲ୍ ଭିତରେ ପହଞ୍ଚନ୍ତି, 3 ଜଣଙ୍କର ଡାଟା ପ୍ରୋସେସ୍କୁ ଯିବେ, 3 ଜଣଙ୍କ ଡାଟା ପ୍ରୋସେସ୍କୁ ଗଲାବେଳକୁ ଆପଣ କନଫ୍ୟୁଜ୍ ହେବେ, ସିଏ କହୁଥିବ ମୋତେ କଲ୍ କରିଥିଲେ, ଆପଣ ଜଣଙ୍କୁ କଲ୍ କରିକି ଆଉ ଜଣଙ୍କ ପାଖେ ଯାଇ ପହଞ୍ଚିବେ, ଆଉ କୌଣସି ପ୍ରକାର ଓନର କଥା ହେବେନି ଆପଣଙ୍କ ସହିତ ୟୁଟ୍ୟୁବ୍ ପ୍ରୋସେସ୍ରେ। ଦେଖନ୍ତୁ କେତେ ସୁନ୍ଦର କଲୁ, ଟାଇମ୍ ଦେବେ, ପ୍ରପର୍ଲି ପ୍ରଡକ୍ସନ୍ ଦେବି, ସବୁବେଳେ ଗୋଟିଏ ଗ୍ରେଡ଼୍ର ଜିନିଷ ଆମ ପାଖରେ ପାଇବେ। ଦେଖନ୍ତୁ 200 ଗ୍ରାମର ପ୍ରଡକ୍ସନ୍ସ କେତେ ସୁନ୍ଦର ପ୍ରଡକ୍ସନ୍ସ ରହିଲା,
ଦେଖିପାରୁଛନ୍ତି ଆଦିଆଶା ଅଗରବତୀ ଆମର ଆଦିଆଶା ଆଦିଆଶା ଅଗରବତୀ କଣ୍ଟାକ୍ଟ ନମ୍ବର ଦିଆହେଇଗଲା ଆପଣଙ୍କର କେତେ ସୁନ୍ଦର ପ୍ୟାକେଟ୍ଟା ତିଆରି ହେଇଗଲା ଦେଖିପାରୁଛନ୍ତି ଯେ କାମ କରିବାକୁ ପଡ଼ିବ ଆଜ୍ଞା ପରିଶ୍ରମ କରିବାକୁ ପଡ଼ିବ କେତେ ଲୋକ କହୁଛନ୍ତି କି ସାର୍ ଫୋନ୍ ଉଠାଉନାହାନ୍ତି ଆପଣମାନଙ୍କର ଭଲ ପାଇବା ଆଜ୍ଞା ମୁଁ ଟାଇମ୍ ଦେଇପାରୁନି ଆପଣଙ୍କ ସହିତ କୋଡ଼ିନେସନ୍ସ ଡାଇରେକ୍ଟ ମୁଁ କରୁଛି ମୋର କୌଣସି ପିଲାକୁ ସହିତ କି କୌଣସି ଟେଲିକଲର ସହିତ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କସନ୍ସ କରାଉନି କାହିଁକିନା ଟେଲିକଲର ବସିଥିବେ ଆପଣ ଗୋଟେ କ'ଣ କହିବେ ମୁଁ ସାର୍ଙ୍କୁ ପଚାରିକି ଆପଣଙ୍କୁ ଜଣାଉଛି ଆଜ୍ଞା ସାର୍ଙ୍କୁ କହିଲା ପରେ ମୁଁ ଆପଣଙ୍କୁ କହିବି ଆଜ୍ଞା ଡାଇରେକ୍ଟ ମୋ ସାଙ୍ଗେ କୋଡ଼ିନେସନ୍ସ ଖରାପ ହେଲା ଡାଇରେକ୍ଟ ଫୋନ୍ କରିବେ କଥା ହେବେ ଡାଇରେକ୍ଟଲି ଡିସ୍କସନ୍ସ ଫେସ୍ ଟୁ ଫେସ୍ ଫୋନ୍ କରିବେ ଡାଇରେକ୍ଟଲି କେତେ ଲୋକ ଚାହୁଁଛ ମିଟ୍ କରିବା ପାଇଁ ଆଜ୍ଞା ଏତେ ବଡ଼ ବଡ଼ ଜାଗାରେ ଆମେ କାମ କରୁଛୁ ଆଜ୍ଞା ବିଲିଭନେସ୍ ରଖନ୍ତୁ ଆମ ଚ୍ୟାନେଲ୍ର ପ୍ରଡ଼କ୍ଟ ମାନେ ଷ୍ଟାବିଲିଟି ଚେକ୍ କରନ୍ତୁ ଗୋଟେ ବି ବ୍ୟାଡ୍ କମେଣ୍ଟ ପାଇବେନି ଆଉ ଯେଉଁ ଗୋଟେ ଗୋଟେ ଲୋକ ଅଛନ୍ତି ବ୍ୟାଡ୍ କମେଣ୍ଟ ଦେଉଛନ୍ତି କହୁଛନ୍ତି କି ସାର୍ 50 ଟଙ୍କାରେ ଆମେ ବଳିତା ବିକ୍ରି କରୁଛୁ କାଲି ଗୋଟେ କଷ୍ଟମର୍ ମୋତେ କରିକି ଫୋନ୍ କରିକି ଯୁକ୍ତି କଲା କହିଲା 50 ଟଙ୍କାରେ 55 ଟଙ୍କାରେ ଦେଇଦେଉଛନ୍ତି 400 ଗ୍ରାମର ବଳିତା 350 ଗ୍ରାମର ବଳିତା 350 ଗ୍ରାମର ବଳିତା ଆପଣ ତ କରିପାରିବେ ଯଦି ମୋ ପ୍ରଡ଼କ୍ସନ୍ ଆପଣଙ୍କୁ ଭଲ ଲାଗୁଛି ପ୍ରଡ଼କ୍ସନ୍ସ ନିଅନ୍ତୁ ଚ୍ୟାଲେଞ୍ଜ ଦେବି ଗ୍ୟାରେଣ୍ଟି ଦେବି ଆଜ୍ଞା 100% ସପୋର୍ଟ କରିବି ସବୁବେଳେ ଗୋଟିଏ ଗ୍ରେଡ଼୍ର ଜିନିଷ ପ୍ରୋଭାଇଡ଼୍ କରିବି ଆଉ ଭଲ ଭଲ ଆଇଡ଼ିଆ ଦେବି ଦେଖନ୍ତୁ ଗୋଟେ କେତେ ସୁନ୍ଦର ଧୂପକାଠି ବନେଇଲି ଏହାକୁ ବି କେତେଟା ଅଛନ୍ତି ଭକୁଆ ତାଙ୍କର ଦେହରେ ଯାଉନି ସେମାନେ ଆମ ଚ୍ୟାନେଲ୍ ଉପରେ ଆସିକି ବ୍ୟାଡ୍ କମେଣ୍ଟ କରୁଛନ୍ତି କିନ୍ତୁ ଯେଉଁମାନେ ପର୍ଟିକୁଲାର କଷ୍ଟମର ସେମାନେ ଆପଣ ମୋତେ ଜାଣିଛନ୍ତି ଆପଣଙ୍କୁ ମୁଁ ସର୍ଭିସ୍ ପ୍ରୋଭାଇଡ଼୍ କରିବି ମର୍ଣ୍ଣିଂ 5ଟାରେ ଫୋନ୍ କରିବି ରାତି 10 ପର୍ଯ୍ୟନ୍ତ ସର୍ଭିସ୍ ଦେବି କିନ୍ତୁ ମୁଁ ବ୍ୟସ୍ତତା ଥାଏ ଯେତେବେଳେ ମୁଁ କଲ୍ କଥା ହେଇପାରିବିନି ମୋତେ ହ୍ୱାଟ୍ସଅପ୍ରେ ଲେଖିଦେବେ ଯାହା କହିବାକୁ ଚାହୁଁଛନ୍ତି ଲେଖିଦେବେ ଆଉ ମୁଁ ଆପଣ ବାରମ୍ବାର କହୁଛି ମର୍ଣ୍ଣିଂ ଟାଇମ୍ରେ କଲ୍ କଲେ ମୋତେ ଟିକିଏ ଟାଇମ୍ ମିଳେ କଥା ହେବା ପାଇଁ ଏହି ଭିଡ଼ିଓ ହେଉଛି 4:30 ରାତିରୁ ସୁଟିଂ ହେଉଛି ଆପଣଙ୍କ ପାଇଁ କେତେ ସକାଳୁ ଉଠି ମୁଁ ଆପଣଙ୍କ ପାଇଁ କେତେ ଟାଇମ୍ ଦେଉଛି ଲୋକ ଫୁଲ ତୋଳିବାକୁ ଯାଉଛନ୍ତି ଆଜ୍ଞା ମୁଁ ଆପଣଙ୍କ ପାଇଁ କା ଧୂପକାଠି ବନେଇକିରି ଭିଡ଼ିଓରେ ଦେଖାଉଛି ଆଜ୍ଞା ଆପଣଙ୍କୁ ପ୍ରପର୍ଲି ସମୟ ଦିଅନ୍ତୁ ଗୋଟେ ଥର ଟ୍ରାଏ ଅପ୍ ହେଇକି କାମ କରନ୍ତୁ ସିଙ୍ଗିଲ୍ ୱାନ୍ ସିରିପ୍ ୱାନ୍ ସିରିପ୍ ୱାନ୍ ଗୋଟିଏ ଥର ମାଲ୍ ନିଅନ୍ତୁ ଆଜ୍ଞା ଯଦି ବିକ୍ରି ହେବନି ଆପଣଙ୍କର ମୁଁ କାନ କାଟିଦେବି ବିଜନେସ୍ ଛାଡ଼ିଦେବି ଆଜ୍ଞା 100% ଜିନିଷ ଦେବି 112 ଟଙ୍କାରେ ଦେବି ଯିଏ କ୍ୱିଣ୍ଟାଲ୍ ନେବ ଆଉ ଯିଏ 30 କିଲିଆ ବସ୍ତା ନେବ 115 ଟଙ୍କାରେ ଦେବି 115 ଟଙ୍କାରେ ହେଲେ ଆପଣଙ୍କର କେତେ 11.50 ଆସିବ ସରି 100 ଗ୍ରାମକୁ ଆପଣଙ୍କର କେତେ ଆସିବ 12 ଟଙ୍କା ହେଲେ 11.50 ଧର ଟ୍ରାନ୍ସପୋର୍ଟେସନ୍ ସହିତ 12 ଟଙ୍କା ବି ହଉ କିଛି ଲସ୍ ନାହିଁ ଆଜ୍ଞା ଆପଣଙ୍କର 12 ଟଙ୍କାରେ 100 ଗ୍ରାମ ହେଲା ଜରି ସହିତ ଷ୍ଟିକର ଗୋଟେ ଟଙ୍କାରେ ଲାଗିଲା ଧର ଆପଣଙ୍କର 13 ଟଙ୍କା ଗୋଟେ ପ୍ୟାକେଟ୍ରେ ଖର୍ଚ୍ଚ ହେଲା ମୁଁ 11.50 50 ପଇସା ଆଡ଼୍ କରିଥିଲି ଟିକେଟ୍ଟା ତ ଆପଣଙ୍କର ପଡ଼ିବ ମାତ୍ର 30 ପଇସା କି ଟଙ୍କାରେ ପଡ଼ୁ 12 ଟଙ୍କା ଆପଣଙ୍କର ଜରି ଲେବୁଲ ସହିତ ଏଇଟାକୁ ଆପଣ 100 ଗ୍ରାମ କରିବେ ତ ତା ଦେହରେ ମାର୍ଜିନାଲ ପଇସା ପେମେଣ୍ଟ ହେଇକି ଆପଣଙ୍କର 13 ଟଙ୍କାରେ କଷ୍ଟିଂ ବାହାରିବ 100 ଗ୍ରାମଟା ମୁଁ ଏହାର 200 ଗ୍ରାମ ହେଲେ ସେମିତି 26 ଟଙ୍କାରେ କଷ୍ଟିଂ ବାହାରିବ ଆପଣ 5 ଟଙ୍କାରୁ 7 ଟଙ୍କା ଲାଭ ରଖନ୍ତୁ ଗୋଟେ 100 ଗ୍ରାମ ଉପରେ ଯଦି 200 ଗ୍ରାମ ବିକୁଛନ୍ତି 10 ଟଙ୍କାରୁ 12 ଟଙ୍କା ଲାଭ ରଖନ୍ତୁ 35 ଟଙ୍କା ଲଗେଇ ଦିଅନ୍ତୁ 26 ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କର 35 ଟଙ୍କା ଲଗାନ୍ତୁ 200 ଗ୍ରାମ ଉପରେ ଆପଣ 9 ଟଙ୍କା ପାଇଲେ ଆପଣ ଆଜ୍ଞା ବୁଝିପାରୁଛନ୍ତି 4.50 ଗୋଟେ 100 ଗ୍ରାମ ଉପରେ ଆପଣ ଲାଭ ରଖିଲେ 200 ଗ୍ରାମ ବାଲା ପ୍ୟାକେଟ୍ ବିକିକିରି ୟାଦେହରେ ଜରି ବି କମିଗଲା 100 ଗ୍ରାମରେ ଡବଲ ଜରି ଲାଗିଥାନ୍ତା ୟାଦେହରେ ଜରି ବି ମଧ୍ୟ ଆପଣଙ୍କର ଗୋଟେ କମିଗଲା ସବୁଆଡ଼କୁ ଇନକ୍ଲୁଡ଼୍ କଲେ ପଇସା ମାଇନସ୍ ପ୍ଲସ୍ ହେବ କିନ୍ତୁ ଗୋଟେ ଜିନିଷ ଆପଣ ଭଲ ଜିନିଷଟିଏ କଷ୍ଟମରଙ୍କ ପାଖରେ ନେଇକି ପହଞ୍ଚାଇ ପାରିବେ ବୁଝିପାରୁଛନ୍ତି ପ୍ରପର୍ଲି କାମ କରନ୍ତୁ ଧ୍ୟାନ ଦେଇ କାମ କରନ୍ତୁ ଆଉ ଷ୍ଟିକର ଆମେ ଆପଣଙ୍କର ବନେଇ ଦେଇପାରିବୁ ଗୋଟେ ଦିନ ଦୁଇ ଦିନ ଟାଇମ୍ ଦେବେ ଆଉ ପେସେନ୍ସ ରଖିବେ ଗୋଟେ ଗୋଟେ କଷ୍ଟମର ଅଛନ୍ତି ଫୋନ୍ କରୁଛନ୍ତି ସାର୍ ଆମ ମାଲ୍ଟା ଆଜି କାହିଁ ଆସିପାରିଲାନି ସାର୍ ଦେଖନ୍ତୁ ପୂଜା ଘଡ଼ି ବହୁତ ସମୟ ମାନେ ଆମର ରହୁଛି ଟାଇମିଂ ରହୁଛି ପେଣ୍ଡିଂ ଅର୍ଡ଼ର ପଡ଼ୁଛି ବହୁତ ସାରା କଷ୍ଟମରଙ୍କର ଡାଟାସ୍ ପଡ଼ୁଛି ମୁଁ ତ ଗୋଟେ ଦିନରେ ଡେଲିଭରି ଦେଉଛି ଦେଇପାରିବି ନାହିଁ ଜିନିଷ ମନା କରିଦେବି ବହୁତ କଷ୍ଟମର ମୋତେ ସାର୍ ଛାଡ଼ିକି ଯାଇଛନ୍ତି ମ୍ୟାଡ଼ାମ୍ ମାନେ ଛାଡ଼ିକି ଯାଇଛନ୍ତି ଆମ ପ୍ରୋସେସ୍ରେ କାମ କରିଛନ୍ତି ସେମାନଙ୍କୁ ମୁଁ ଷ୍ଟାଣ୍ଡ କରାଇଥିଲି ଯେତେବେଳେ ଅଫ୍ ସିଜିନ୍ ରହିଲା ସେତେବେଳେ ଆମ ପାଖରୁ ଝୁଣାବତୀ ନେଉନଥିଲ ଏଇନା ଯେତେବେଳେ ସିଜିନ୍ ପଡ଼ିଗଲା ଯାହାକୁ ନେଉଥିଲ ସେ ଟ୍ରେଡର୍ସ ଆଉ ଆପଣଙ୍କୁ ଦେଇପାରିଲାନି କୁଆଡ଼ୁ ଦେବ ସିଏ ମ୍ୟାନୁଫ୍ୟାକ୍ଚରିଂ ନୁହଁ ଅନ୍ୟ ଅନ୍ୟ ଯଦି ବି ଦେଇପାରୁଥିବ ଆପଣ ତା କାଟିରେ ଡିସାଟିସ୍ଫାଇଡ଼୍ ହେଲେ ଯେଉଁମାନେ ସବୁ ମୋତେ କଲ୍ କରୁଛ ଯାଇଥିଲ ଛାଡ଼ିକିରି ମୋତେ ମୁଁ ଆପଣଙ୍କୁ କହିଥିଲି ଗ୍ୟାରେଣ୍ଟି ଦେବି ଆସିବେ ମୁଁ କହୁନି ଯେ ମୋ ବିନା ଆପଣ ବେପାର କରିପାରିବେନି ମୋ ବିନା ବି ଆପଣ ବେପାର କରିପାରିବେ କିନ୍ତୁ ବେପାର ଯଦି କରିବେ ମୁଁ ଆପଣଙ୍କୁ ପ୍ରପର୍ ଜିନିଷ ଦେବି କୌଣସି ଟ୍ରେଡର୍ସ ମୋ ସାଙ୍ଗରେ ସମାନ ନେଇପାରିବେ ନାହିଁ ଆପଣଙ୍କର ଲୋଡ଼ିଂ ପାଇଁ ଗୋଟେ ବସ୍ତାର ଉପରେ ଆପଣଙ୍କର 50 ଟଙ୍କା 40 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କର ଅଟୋ ଖର୍ଚ୍ଚ ସେମାନେ ସେୟାର ମାର୍କେଟ ସେୟାର ନେବେ କି ସାର୍ ଆମ ମାଲ୍ ଯିବ ପକାଇବାକୁ ଅଟୋବାଲା ଆପଣଙ୍କର ସେୟାର ଦିଅନ୍ତୁ 50 ଟଙ୍କା କି 30 ଟଙ୍କା ଗୋଟେ ପ୍ୟାକେଟ୍ ଉପରେ ସେ ଆପଣଙ୍କର ସେୟାରିଂ ପେମେଣ୍ଟ ପକାଇବ ଏହିସବୁ ଜିନିଷରେ ସେମାନେ ପଇସା ନେବେ ବୁଝିପାରୁଛନ୍ତି ଗୋଟେ ଲୋକ ମୋତେ କହୁଥିଲେ କି ସାର୍ ଆପଣଙ୍କର ଜିପର୍ ଆଉ ଖୋଳ ଗୋଟେ ଟଙ୍କା ଅଧିକା ରହୁଛି ଗୋଟେ ଗୋଟେ ସେଣ୍ଟର ପରଫ୍ୟୁମ୍
ମୁଁ ସେଣ୍ଟ ପରଫ୍ୟୁମ୍ଟା ଦେଖେଇବାକୁ ଚାହୁଁନି ୟା ଭିତରେ, କାହିଁକିନା ମୋର ବି ଗୋଟେ ବିଜନେସ୍ ପାର୍ଟନର ଅଛି, ମୋତେ ବହୁତ ସାହାଯ୍ୟ କରିଛି, ତାର ପରଫ୍ୟୁମ୍ ମୁଁ କେବଳ ୟୁଜ୍ କରେ, ମୁଁ ପରଫ୍ୟୁମ୍ ଦେଖିବାକୁ ଚାହୁଁନି। କିନ୍ତୁ ମୁଁ ସିଓରଲି କହୁଛି, ଗୋଟେ ପରଫ୍ୟୁମ୍ ଲିଟର ଉପରେ 350-400 ଟ୍ରେଡର୍ସ ମାନେ ଲାଭ ରଖୁଛନ୍ତି। 350-400 ଗୋଟେ ଲିଟର ପରଫ୍ୟୁମ୍ ଉପରେ ଆପଣଙ୍କ ଠାରୁ ସେ ଲାଭ ରଖୁଛନ୍ତି। ସେଥିପାଇଁ ସେମାନେ ତାଙ୍କର ଖୋଳ ବିକିଲା ବେଳେ ଟଙ୍କାଟେ କମେଇଦେଲେ ବି ତାଙ୍କୁ ବାଧିବ ନାହିଁ ଆଜ୍ଞା। ଆମେ ଆପଣଙ୍କୁ ନେଟ୍ ଜିନିଷ ଦେଲୁ, କଳାବତୀଟିଏ ନେବେ ଡାଇରେକ୍ଟ କଳାବତୀଟା ସେଣ୍ଟେଡ୍ ହିସାବରେ ପାଇଲେ, ସୋ ଦ୍ୟାଟ୍ ଆମର ଆଉ କୌଣସି ମାନେ ବ୍ୟାକ୍ ମାନେ ହିଡ଼େନ୍ ଚାର୍ଜେସ୍ କିଛି ନାହିଁ, ଆମର ହିଡ଼େନ୍ ପ୍ରଫିଟ୍ ଆମର କିଛି ନାହିଁ। ତାଙ୍କର ହିଡ଼େନ୍ ପ୍ରଫିଟ୍ ହେଉଛି ପରଫ୍ୟୁମ୍। ଆପଣ କାଠି ନେଲେ ମାନେ ସେମାନେ ଆପଣଙ୍କୁ ଫୋର୍ସ କରିବେ କି ପରଫ୍ୟୁମ୍ ଆପଣ ଆମଠୁ ନିଅନ୍ତୁ, ଖାଲି କାଠି ଖୋଳ ଆମେ ବିକିପାରିବୁ ନାହିଁ। ଟ୍ରାଏ କରନ୍ତୁ, ଖାଲି କାଠି ଖାଲି ଖୋଳ ମାଗନ୍ତୁ, କହିବେ ଆମେ କାଠି ଖୋଳ ବିକିଲେ ତ ଆମେ ବସ୍ତା ବସ୍ତା ବିକିଦେବୁ। ଅବଭିୟସ୍ଲି ସେମାନେ ବିକିପାରିବେ, କାହିଁକିନା ତାଙ୍କର ସେମାନେ ବିକିଛନ୍ତି ମେସିନ୍, କାଠି ଲୋକ କରୁଛନ୍ତି ଆଣିକି ଦେଉଛନ୍ତି। ଆଉ କାଠିରେ ବି ଯେଉଁମାନେ ସବୁ ମୋ ପାଖକୁ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ଆପଣ ବସିଥିଲେ ମେସିନ୍ ପାଇଁ କଥା ହେଇଥିଲେ, ଆଣିଲେ ମେସିନ୍ ଜାଣିପାରିଲେ ତ ଏବେ ଆପଣ କହିଲେ ଯେତେବେଳେ ଶୁଣିଲେ ନାହିଁ, ଏଗ୍ରିମେଣ୍ଟ ପ୍ରୋସେସ୍ ଦେଖେଇଲେ। ଆଜି ଏଗ୍ରିମେଣ୍ଟ ପ୍ରୋସେସ୍ରେ ଆଣିକିରି କ'ଣ ପାଇଲେ ଆପଣ? 80 କାଠି ନେଉଛନ୍ତି ଲୋକମାନେ, 70 କାଠି ନେବେ ଲୋକମାନେ, କେମିତି ଆପଣଙ୍କର 20 ଲାଭ ରହିବ? ଆପଣ ମାଲ୍ କିଣିବେନି ସେଠୁ? ମୁଁ ଏଇନେ ଗୋଟେ 2 କ୍ୱିଣ୍ଟାଲ କାମ କରିକି ନେଇକିରି ଯେଉଁ ଗୋଟେ ଜାଗାରେ ଜିନିଷ ଦେବି, 2 କ୍ୱିଣ୍ଟାଲର ମାଲ୍ କିଣିକି ଆଣିଛି 50 ଲେଖା ହିସାବରେ ମୁଁ ପ୍ରଡକ୍ସନ୍ସ ନେଇକି ସେଠି ଦେଲି। ପ୍ରୋସେସ୍ ତ ତା ଦେହରେ ଯେଉଁ ଆପଣ ସେଠୁ ଆପଣ ଯେଉଁ ଭାବୁଛନ୍ତି 20,000-30,000 ଆଟ୍ ଏ ଟାଇମ୍, ନା କ'ଣ ଆଟ୍ ଏ ଟାଇମ୍ ଆପଣ ଜିନିଷ ବିକିବେ କି? ଆଟ୍ ଏ ଟାଇମ୍ ଜିନିଷ ବିକିଲେ ସେମିତି ଆଟ୍ ଏ ଟାଇମ୍ ପଇସା ଖର୍ଚ୍ଚ କରି ଜିନିଷ ଆଣିବେ, ଗଧ ଘଟଣି ଖଟିବେ, ନେଇକି ସେଠି ଦେଲା ବେଳକୁ ଆପଣ ମାନେ ପାରିଶ୍ରମ୍ୟ ମୂଲ୍ୟ ପାଇବେ ଆଜ୍ଞା। ଯେଉଁମାନେ ମେସିନ୍ କିଣିକିରି କାମ କରୁଛନ୍ତି ସେଇମାନେ ଜାଣିଛନ୍ତି କି କଷ୍ଟ, ସକାଳୁ ମସଲା ଗୋଳିଆଠୁ ଆରମ୍ଭ କରି ପକେଇକିରି ତାକୁ ଶୁକେଇକିରି ଉଠେଇକିରି ଫିନିଶ କରିକି ବାନ୍ଧିକିରି ତାକୁ ନେଇକି ଦେବ, ସେମାନେ ବସିକି ବିକିଦେବେ ଆଜ୍ଞା। ପ୍ରଡକ୍ସନ୍ସରେ ଆପଣ କାହିଁକି ଫେସ୍ ଟୁ ଫେସ୍ ନେବେ କଷ୍ଟମରମାନଙ୍କ ସହିତ? ଆପଣ କାହିଁକି କଷ୍ଟମରମାନଙ୍କୁ ଡାଇରେକ୍ଟ ଫେସ୍ ନେବେ? ଆପଣଙ୍କୁ ଲୋକ ଚିହ୍ନିବେ, ବ୍ୟାକ୍ ଷ୍ଟେଜ୍ ହିରୋ ହେବାକୁ ଚେଷ୍ଟା କରନ୍ତୁନି, ଫ୍ରଣ୍ଟ ଫେସ୍ ଟୁ ଫେସ୍ ହିରୋ ହେବାକୁ ଚେଷ୍ଟା କରନ୍ତୁ। କାଲି ଆପଣ ପଳେଇଥିବେ, ଆପଣଙ୍କ ଛୁଆକୁ ଆପଣଙ୍କର ନାଁରେ ଚିହ୍ନିବେ। ଗୋଟେ ଏକ୍ସାମ୍ପଲ୍ ଫର୍ କେସିପଲ୍ସ ଅମ୍ବ୍ରେଲା, କେସିପଲ୍ସର ଅମ୍ବ୍ରେଲା ଆମେ ୟୁଜ୍ କରୁ, କାହିଁକିନା ତାଙ୍କ ସିଏ ଗୋଟେ ସେତିକି କ୍ୱାଲିଟି ବାଣ୍ଟି ଦେଇଯାଇଥିଲେ ସେ ସମୟରେ କି କେସିପାଲ୍ ଛତା ଆମେ ୟୁଜ୍ କରିବା। ଆଜି ତାଙ୍କ ପୁଅ ଚଲାଉଛନ୍ତି କେସିପାଲ୍ସ ଆଣ୍ଡ ସନ୍ସ। ସେଇଭଳିଆ ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ଯେଉଁ ଜିନିଷଟି କରିବେ କେମିତି ମୋ ପିଲାପିଲି ତାକୁ ନେଇକି ଚଳିବେ, ଆଉ ଗୋଟେ ଫ୍ୟାମିଲି ବିଜନେସ୍ ଗୋଟେ କ୍ରିଏଟ୍ ହେବ, ଆଉ ସେଥିପାଇଁ ଆପଣଙ୍କର ଇମେଜ୍ କ୍ରିଏଟ୍ ହେବା ଦରକାର ମାର୍କେଟ୍ରେ। ଗଧ ତ ପରିଶ୍ରମ କରୁଛି ଆଜ୍ଞା, ଗୋଟେ ଗଧ 12 ଖଟୁଛି, ଗୋଟେ ଭଲ ମଣିଷ ବି 12 ଖଟୁଛି, କିନ୍ତୁ ଗୋଟେ ମଣିଷର କେମିତି ଏସିରେ ବସିକି କାମ କରୁଛି, ସିଏ କିନ୍ତୁ ସେମିତି ଖଟି ଖଟିକିରି ଯାଉଛି ଆଜ୍ଞା, ବୁଝିପାରୁଛନ୍ତି? ସେମିତି ଆପଣ ଖଟୁଥିବେ ଗଧ ଭଳିଆ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ନଥିବ, ଇମ୍ପ୍ରୁଭମେଣ୍ଟ ଆପଣଙ୍କର ନଥିବ, ସବୁବେଳେ ଅଶାନ୍ତି ହେଉଥିବେ। କିନ୍ତୁ ଯଦି ପ୍ରଡକ୍ସନ୍ସ ତିଆରି କରିକି ଏମିତି ବ୍ରାଣ୍ଡିଂ କରିକି ରିଲିଜ୍ କରେଇବେ ମାର୍କେଟ୍ରେ, ଆପଣଙ୍କୁ ଲୋକ ଚିହ୍ନିବେ କି ନାହିଁ। ଗୋଟେ ଭାଇନା ଅଛନ୍ତି, ବଢ଼ିଆ ପରଫେକ୍ଟଲି କାଠି ଦେଉଛନ୍ତି, ମୁଁ ତ ଆପଣଙ୍କୁ ପ୍ରଡକ୍ସନ୍ସ ବିକିବା କଥା, ମୁଁ ଏକ୍ସଟ୍ରା ପ୍ରୋସେସ୍ କାହିଁକି କଥା ହେଉଛି? ଏଇ ଜିନିଷ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇବେ ନାହିଁ, ଆପଣ କୌଣସି ଟ୍ରେଡର୍ସ ପାଖରେ ଏଇ ଜିନିଷ ପାଇବେ ନାହିଁ। ଆପଣଙ୍କ ତାଙ୍କର ମତଲବ ଆପଣଙ୍କୁ କେମିତି ସେମାନେ ଜିନିଷ ବିକିଦେବେ, କେବଳ ବିକିଦେବେ ଜିନିଷ କାହିଁକି, କାହିଁକିନା ସେମାନେ ଘର ଭଡ଼ା ଦେଉଛନ୍ତି। ଭୁବନେଶ୍ୱର ମାର୍କେଟ, କଟକ ମାର୍କେଟ, ବ୍ରହ୍ମପୁର ମାର୍କେଟ ହେଉ, ଯେଉଁ ଓଡ଼ିଶା ଭିତରେ ଯେଉଁଠି ଘର ଭଡ଼ା କରିକି ନେଇକି ବିଜନେସ୍ କରୁଛନ୍ତି। ଆପଣ କହିବେ ଆମକୁ, ଆମେ ଆଜ୍ଞା ଭୁବନେଶ୍ୱର ଓଲ୍ଡ ଟାଉନ୍ର ବାସିନ୍ଦା ଆଜ୍ଞା, ପୁରା ଲୋକାଲ ମନ୍ଦିରର ଲୋକ ଆଜ୍ଞା, ଆମେ 100% ବିକି ଦେଇଯିବୁ ପରଫେକ୍ଟଲି ଜିନିଷ ଦେଇ ଦେଇକିରି। ହଁ, ଆମ ଜିନିଷ ନେବେ 3 ଭିତରେ ଆପଣଙ୍କର 70%ର ବିଜନେସ୍ ଗ୍ରୋ କରେଇଦେବି ଆପଣଙ୍କର। ଏତିକି ଟାର୍ଗେଟ୍ ରଖନ୍ତୁ, ପ୍ରପର୍ଲି ମାଇଣ୍ଡ ଦିଅନ୍ତୁ, କାମ କରିବାକୁ ଚେଷ୍ଟା କରନ୍ତୁ। ମ୍ୟାଡ଼ାମ୍ ମାନେ ଘରେ ଆପଣ ତିଆରି କରନ୍ତୁ, ହଜବେଣ୍ଡ ମାନଙ୍କୁ କୁହନ୍ତୁ, ଆଉ ସେମାନେ କିଛି ସମୟ 2-3 ବାହାର କରିକିରି ପ୍ରଡକ୍ସନ୍ ସେଲ୍ କରିବେ। ପ୍ରଡକ୍ସନ୍ ସେଲ୍ ବି ଶିଖଉଛି, ଯିବେ ଦୋକାନ ଦୁଆର ମୁହଁକୁ ଡାଇରେକ୍ଟ କିଲି କିଆ ବିକିଦେବେ, ନେଇ ଯାଅ କିଲେ। ଆମର କାହାଠୁ ବେଶୀ ପ୍ରଫିଟ୍ ଦରକାର ନାହିଁ କି କେମିତି ଲସ୍ ହେଇଗଲା ସେକୁ ଦରକାର ନାହିଁ। କିଲୋ କିଣିଛି 115-125 ବିକିଦେବି, କିଲେ ନେଇ ଯାଅ, ଯାଅ 10-20 କଷ୍ଟମର କ୍ରିଏଟ୍ କରିଦିଅ, 200 ତ ପାଇଯିବ। ଗୋଟେ ଦିନରେ କିଲିକିଆ 10 ବିକିଦେଲେ ଗୋଟେ ବସ୍ତା ବିକ୍ରି ହେଇଗଲା ଆପଣଙ୍କର, 30 300 ଷ୍ଟ୍ରେଟ୍ ପାଇଯିବ ଗୋଟେ ବସ୍ତା ଉପରେ। 30 30 ଘର ଆପଣଙ୍କୁ ଟାର୍ଗେଟ୍ କରିବାର ଅଛି। ଆଉ କେତେ ଆଇଡ଼ିଆ ଦେବି ସାର୍ ଆପଣଙ୍କୁ, ଦେଖନ୍ତୁ ସବୁ ଜିନିଷ ଶିଖେଇଲି, ଷ୍ଟିକର ରେଡ଼ି କରିଲି, ସବୁ ପ୍ରୋସେସ୍ କରେଇଲି। ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ପୁଣି ବହୁତ ଜଲ୍ଦି ଦେଖା ହେବି। ୟା ପରେ ସାମ୍ରାନୀ କପ୍ ଦେବି ଆପଣଙ୍କୁ, ଧୂପ ଷ୍ଟିକ୍ ଦେବି ଆପଣଙ୍କୁ, କୋନ୍ ବତୀ ଦେବି ଆପଣଙ୍କୁ,
ପେସେନ୍ସ ରଖନ୍ତୁ, ମୋ ସହିତ ଯେତିକି ଭଲ କଷ୍ଟମର ମାନେ ଅଛନ୍ତି ସେଇମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ସାଙ୍ଗେ ଯୋଡ଼ି ହେବାକୁ ଯାଉଛନ୍ତି ଧନ୍ୟବାଦ। ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଭଲ କେଉଁ ଜାଗାରୁ ପାଇପାରୁଛନ୍ତି ଆପଣ ସେ ଜାଗାରେ କଣ୍ଟିନ୍ୟୁ କାମ କରିପାରିବେ। ଗୋଟେ କଷ୍ଟମର ମୋତେ କ୍ୱେଶ୍ଚିନ୍ସ କରିଥିଲେ କି ଆପଣ ଆପଣଙ୍କ କଥାଟି କହିଦେଉଛନ୍ତି, ସମସ୍ତେ ଆଜ୍ଞା ସମସ୍ତଙ୍କ କଥାଟି କୁହନ୍ତି, ମୁଁ ମୋ କଥାଟି ଯେଉଁ କହୁଛି ପରଫେକ୍ଟଲି କଥା କହୁଛି। ଭୁବନେଶ୍ୱର ମାର୍କେଟରୁ ଯେଉଁଠୁ ବି ପରଫ୍ୟୁମ୍ କିଣିବେ ଆପଣଙ୍କର ତିଆରି କଲାବେଳେ ବାସ୍ନା ହେବ, ବିକିଲା ବେଳେ ବାସ୍ନା ହେବ ନାହିଁ, ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେବି। ଯେଉଁମାନେ କମ୍ପ୍ଲିଟଲି କାମ କରୁଛନ୍ତି ସେମାନେ ଜାଣିପାରୁଥିବେ। ଆଉ ଗୋଟେ କାଠି ପରଫ୍ୟୁମ୍ କଲାପରେ 140 ଟଙ୍କା କଷ୍ଟିଂ, 155 ଟଙ୍କା କଷ୍ଟିଂ ଆସିବ ଆପଣଙ୍କର। ଆମ ପାଖରୁ ଜିନିଷ 125 ଟଙ୍କାରେ ମୁଁ ପରଫ୍ୟୁମ୍ କାଠି ଦେବି ଆପଣଙ୍କୁ, 120 ଟଙ୍କାରେ ମଧ୍ୟ ଦେବି, କିନ୍ତୁ 130 ଟଙ୍କାରେ ଟିକିଏ କ୍ୱାଲିଟି କାଠି ପାଇବେ ଆଜ୍ଞା। ଆଜିର ଭିଡ଼ିଓ ଏତିକି ଆଜ୍ଞା, ପୁଣି ଦେଖା ହେବି ମୋ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, 100% ଦେଖା ହେବି। ବିଦାୟ ଦିଅନ୍ତୁ ଆଜି, ଜୟ ଜଗନ୍ନାଥ।